ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପୁଣି ସଟଡାଉନ୍ ଫେରିଛି ସାରା ରାଜ୍ୟରେ, ଯେଉଁଟାକି ବଡ଼ ଘୋଷଣା କରିଛନ୍ତି ଆମର ମୁଖ୍ୟ ଶାସନ ସଚିବ। କ'ଣ ରହିଛି ଆସନ୍ତୁ ଆମେ ଡିଟେଲ୍ସ ଜାଣିଦେବା। ଆପଣ ସମସ୍ତଙ୍କୁ ଜଣାଥିବ ରାଜ୍ୟରେ କିଛି ଦିନ ହେବ କରୋନା ଗ୍ରାଫ ଆମେ ଯେଉଁଟା କହିପାରିବା ବହୁତ ଉପର ମୁହାଁ ରହିଛି। ତା ସହିତ ଆମେ ଦେଖିପାରିବା ଆଜି ରାଜ୍ୟରେ କରୋନା ସ୍ଥିତିକୁ ଆୟତ୍ତକୁ ଆଣିବା ପାଇଁ ବହୁତ ବଡ଼ ଘୋଷଣା କରିଛନ୍ତି ମୁଖ୍ୟ ଶାସନ ସଚିବ। ଆଜିଠାରୁ ହିଁ ସାରା ରାଜ୍ୟରେ ପୁଣି ଲାଗୁ ହେବ ନାଇଟ୍ କର୍ଫ୍ୟୁ ଆମେ ଯେଉଁଟା କହିପାରିବା। ପୂର୍ବରୁ ମଧ୍ୟ ଆମେ କହିପାରିବା ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇଥିଲା, 10ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିଥିଲା। ତା ସହିତ କରୋନା କଟକଣାକୁ ଆହୁରି ମଧ୍ୟ କଡ଼ାକଡ଼ି କରିଦିଆଯାଇଛି, କାରଣ ଏଥିସହିତ ବାକି ଯେଉଁ 20ଟି ଜିଲ୍ଲା ରହିଛି ମଧ୍ୟ ଆଜିଠାରୁ ହିଁ ନାଇଟ୍ କର୍ଫ୍ୟୁ ଜାରି ହେବ। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରିରେ ପୂର୍ବରୁ କର୍ଫ୍ୟୁକୁ କଡ଼ାକଡ଼ି କରାଯିବା ସହିତ କର୍ଫ୍ୟୁ ସମୟରେ ପରିବର୍ତ୍ତନ ମଧ୍ୟ କରାଯାଇଛି। ଏହି 10ଟି ଅଧିକ ସଂକ୍ରମିତ ଜିଲ୍ଲାରେ ସନ୍ଧ୍ୟା 6ଟାରୁ ସକାଳ 6ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇଛି। ଏହା ସହିତ ମଧ୍ୟ ରାଜ୍ୟର ସମସ୍ତ ସହରାଞ୍ଚଳରେ ଆସନ୍ତାକାଲିଠାରୁ ବା ଆଜିଠାରୁ ଆମେ କହିପାରିବା ନାଇଟ୍ କର୍ଫ୍ୟୁ ଜାରି ହେବ। 10ଟି ବର୍ଡ଼ର ଜିଲ୍ଲାରେ ଜାରି ହୋଇଥିବା ନାଇଟ୍ କର୍ଫ୍ୟୁ ସନ୍ଧ୍ୟା 6ଟାରୁ ସକାଳ 5ଟା ଓ ଅନ୍ୟ 20ଟି ଜିଲ୍ଲା ସହରାଞ୍ଚଳରେ ରାତି 9ଟାରୁ ସକାଳ 5ଟା ଯାଏ ନାଇଟ୍ କର୍ଫ୍ୟୁ ଜାରି ରହିବ। 10ଟି ବର୍ଡ଼ର ଜିଲ୍ଲାରେ ସପ୍ତାହନ୍ତ ସଟ୍ଡାଉନ୍ ମଧ୍ୟ ଘୋଷଣା କରାଯାଇଛି। ଏଥିସହିତ ମଧ୍ୟ 10ଟି ଜିଲ୍ଲାରେ ପୁଣି ଫେରିଛି ସପ୍ତାହନ୍ତ ସଟ୍ଡାଉନ୍। ପ୍ରତି ଶନିବାର ଓ ରବିବାର ଏହିସବୁ ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବରେ ସଟ୍ଡାଉନ୍ ଘୋଷଣା କରିବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ବାକି ଯେଉଁ 20ଟି ଜିଲ୍ଲା ରହିଛି, 20ଟି ଜିଲ୍ଲାରେ ରାତିରେ 9ଟାରୁ ସକାଳ 5ଟା ଯାଏ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇଛି। ଆଜିଠାରୁ ହିଁ ସାରା ରାଜ୍ୟରେ କର୍ଫ୍ୟୁ କଟକଣା ଲାଗୁ କରାଯିବ ବୋଲି ବର୍ତ୍ତମାନ ରାଜ୍ୟ ମୁଖ୍ୟ ଶାସନ ସଚିବ ଘୋଷଣା କରିଛନ୍ତି। ଏହାକୁ ମଧ୍ୟ ସଠିକ୍ ଭାବରେ ମାନିବା ପାଇଁ ଲୋକମାନଙ୍କୁ ପରାମର୍ଶ ଦିଆଯାଇଛି। ଯଦି ନ ମାନନ୍ତି ନିଶ୍ଚିତ ଭାବରେ ଏହାପରେ କଡ଼ା କଟକଣା ନିଆଯିବ, କାରଣ ରାଜ୍ୟରେ ଆପଣ ସମସ୍ତଙ୍କୁ ଜଣାଯିବ ଉପରମୁହାଁ ହୋଇଚାଲିଛି କରୋନା। ତ ଯେଉଁଟା ଫାର୍ଷ୍ଟ ଷ୍ଟେଜ୍ରେ ଥିଲା ସେକେଣ୍ଡ ଷ୍ଟେଜ୍ରେ ଆହୁରି ଅଧିକା ଭୟଙ୍କର ରୂପ ଯେଉଁଟା ନେଇକି ଆସୁଛି, ତେଣୁ ଆମ ସମସ୍ତଙ୍କୁ ସତର୍କ ରହିବାକୁ ପଡ଼ିବ। ତା ସହିତ ଆମେ ନିଶ୍ଚିତ ଭାବରେ ଯେଉଁଟା ଆମେ ରହିଛି ସାମାଜିକ ଦୂରତାକୁ ତ ମାନିବାକୁ ପଡ଼ିବ। ତ ଆପଣମାନଙ୍କ ବିଷୟରେ କ'ଣ ରହିଛି, ଏଇ ସେକେଣ୍ଡ ଯେଉଁ କରୋନା ଆସିଛି ଆ ବିଷୟରେ କ'ଣ କହିବାର ଅଛି, ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତା ସହିତ ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ